ଖବରଟେ ମିଳିଥିଲା ଖର୍ସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି, ତ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ରେଡ୍ କରିଛୁ। ବଲାଙ୍ଗୀର ସହର ଭିତରେ ଶାନ୍ତିପଡ଼ାନୁ ଖର୍ସାଲପଡ଼ାକେ ଗଲା ରାସ୍ତା ଥି ଗୋଟେ ଭଡ଼ା ଘରେ କେନ୍ତା କରି ଚାଲିଥିଲା ସେକ୍ସ ରାକେଟ। ଇ ସେକ୍ସ ରାକେଟର ରାନୀ ମହୁମାଛି କିଏ, କେନ୍ତା କରି କଣ୍ଟାକ୍ଟ କରୁଥିଲେ ଗ୍ରାହକମାନେ, କେନ୍ତା କରି ଠିକ ହଉଥିଲେ ଯୁବତୀ, କେନୁ କେନୁ ଆସୁଥିଲେ ଏଇମାନେ, ପେମେଣ୍ଟ କାରବାର କେନ୍ତା କରି ଚାଲିଥିଲା, ସବୁ ଦିଗେ ଜୋରସୋର ଛାନଭିନ ଚଲେଇଛେ ବଲାଙ୍ଗୀର ଟାଉନ ପୋଲିସ। ରାତି ବଲାଙ୍ଗୀର ସହର ଭିତରେ ଶାନ୍ତିପଡ଼ା ଛକନୁ ଖର୍ସାଲପଡ଼ାକେ ଗଲା ରାସ୍ତା ନାହିଁ, ଗୋଟେ ଭଡ଼ା ଘରୁ ଦେହଜୀବୀ ମାନଙ୍କୁ କାବୁ କରିଛେ ବଲାଙ୍ଗୀର ଟାଉନ ପୋଲିସ। ଇଠାନେ ଦିହି ବେପାର ଚାଲିଥିବାର ପକ୍କା ଖବର ଲାଗିଥିଲା ବଲାଙ୍ଗୀର ଟାଉନ ପୋଲିସ ହାତେ, ଇତାର ଉତରୁ ଚଢ଼ଉର ଲାଗି ପ୍ଲାନ ହେଇଥିଲା। ବଲାଙ୍ଗୀର ଏସ୍ପି ରିଷିକେଶ ଖିଲାରୀଙ୍କର ନିର୍ଦ୍ଦେଶ ଥି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ପୋଲିସ ଟିମ୍ ସାଙ୍ଗେ ଗଲା ରାତି ଚଢ଼ଉ କରିଥିଲେ। ଇନୁ ଚାରିଜଣ ଯୁବତୀଙ୍କର ସାଙ୍ଗେ ଚାରିଜଣ ଯୁବକଙ୍କୁ ଅସଞ୍ଜତ ଅବସ୍ଥା ଥି ପୋଲିସ କାବୁ କରବାର ଥି ସଫଳ ହେଇଥିଲା। ପୋଲିସ ହାତେ ଧରା ପଡ଼ିଥିବାର ଚାରିଜଣ ଯୁବକଙ୍କୁ ଏଚିନ୍ ଟାଉନ ଥାନା ଥି ଅଟକ ରଖି ତନାଘନା ତଦନ୍ତ ଚଲେଇଛେ ଟାଉନ ପୋଲିସ। ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ଆଗକୁ ଚାଲିଛି, ଯେତେବେଳେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ ଇନଫରମେସନଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି, ଆମେ ପଚରା ଉଚରା କରିବୁ। ଡିଟେଲ ଚାରିଜଣ ଧରା ହେଇଛନ୍ତି, ଚାରିଜଣ ପୁରୁଷ ଆଉ ଚାରିଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା ଆଫ୍ଟର ଇନଭେଷ୍ଟିଗେସନ ଡିଟେଲ ଫର୍ନିସ୍ ଡିଟେଲ ରିପୋର୍ଟ।